ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ନେଉଳର ଘର ତୋଳା। ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ, ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ।